ହୀରାକୁଦରେ ଚଉତିରିଶଟି ଗେଟ୍ ଖୋଲିଲା ପରେ ନଦୀ କୁଳିଆ ଅଞ୍ଚଳବାସୀଙ୍କର ମନରେ ତଟକା ପଶି ଭୟଭୀତ ଅଛନ୍ତି। ଆମେ ବର୍ତ୍ତମାନ ଅଛୁ ପୁରୀ ଜିଲ୍ଲା କଣାସ ବ୍ଲକର ଏ ଯେଉଁ ଅଛି ବେହେଣ୍ଟା ଗାଁ, ଏ ଗାଁରେ ଅଛୁ। ଏଇ ଯେଉଁ ଦୟା ନଦୀ ବନ୍ଧ ଉପରେ ଆମେ ଅଛୁ। କିଛି ଲୋକ ନଦୀ ବନ୍ଧକୁ ଜଗିକି ବସିଛନ୍ତି। 30 ଫୁଟ ପାଖାପାଖିରେ ଗୋଟେ ଘୋଳିଆ ପଡ଼ିଛି, ଯେଉଁଟା ଝର ଘୋଳିଆ ପଡ଼ିଛି, ତାକୁ ଗ୍ରାମବାସୀ ଏବଂ ପ୍ରଶାସନ ସହାୟତାରେ ବାଲି ଅଖା ଲଗାଇ ଏବଂ ବହ୍ଲା ନଡ଼ିଆ ଗଛ ତାଳ ଗଛ ଲଗାଇ ତାକୁ ବନ୍ଦ କରିଛନ୍ତି। ସ୍ଥାନୀୟ ଲୋକମାନେ ଅଛନ୍ତି, ଗ୍ରାମବାସୀ ମଧ୍ୟ ଅଛନ୍ତି, ଲାଇଟ୍ ଲଗାଇଛନ୍ତି, ବାଲି ଅଖା ଜଗି ରଖି ବନ୍ଧକୁ ଜଗିଛନ୍ତି। ମୁଁ ଦୃଶ୍ୟ ଦେଖାଇବାକୁ ଚାହୁଁଛି, ଇଏ ହେଉଛି ସେଇ ବନ୍ଧର ପାର୍ଶ୍ୱ ଦୃଶ୍ୟ। ଏଠି ଦେଖୁଥିବେ ବର୍ତ୍ତମାନ ଏଠି ବାଲି ଅଖା ଲାଗିଛି, ଯେଉଁ ଗଳିଆ ପଡ଼ିଛି, ପାଣି ଝର ମଧ୍ୟ ଚାଲିଛି, କିନ୍ତୁ ଗାଁ ଲୋକ ଜଗି ବସିଛନ୍ତି। କାହିଁକିନା କାଳେ କିଛି ଅଧିକ ପାଣି ଏଠି ଗଳିଆ ପଡ଼ିପାରେ, ଗାଁକୁ ବିପଦ ରହିପାରେ, ସେଥିପାଇଁ ଗାଁ ଲୋକମାନେ ବସିଛନ୍ତି। ଜଣେ ଅଛନ୍ତି, ବୟସ୍କ ଲୋକ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜ୍ଞା, ବହୁତ ବନ୍ୟା ଆସିଛି ଏ ଅଞ୍ଚଳକୁ। ଆପଣ ବହୁତ ବନ୍ୟା, ଗତ ବର୍ଷ ମଧ୍ୟ ଯେଉଁ ମାଟିଆପଟରେ ବନ୍ଧ ଭାଙ୍ଗିଥିଲା, 100ରୁ 150 ଫୁଟ ଗାଈ ହେଇଥିଲା, କେତେ ଅସୁବିଧା ହେଇଥିଲା, ବର୍ତ୍ତମାନ ଏ ବର୍ଷ ଜଗିଛନ୍ତି, କ'ଣ କହିବେ? ହଁ, କ'ଣ କହିବୁ, ଗତ ବର୍ଷ ତ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲୁ, ଏ ବର୍ଷ ବି ପାଣି ଆସିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେବୁ ବୋଲି ବର୍ତ୍ତମାନ ଆଶା କରିବାରେ ଦୁର୍ଦ୍ଦଶା ଭୋଗୁଛୁ। ଆଉ ଗଲା ବର୍ଷ ଯେଉଁ ପ୍ରକାର ହଇରାଣ ଆମେମାନେ ହେଇଥିଲୁ, ESL ବି କଣ୍ଟ୍ରାକ୍ଟର ଏଇ ପ୍ରକାର କାମ କଲି ଯେ ଏଠି ବି ସେଇ ପ୍ରକାର ହଇରାଣ ହେବା ପାଇଁ ଆମକୁ ପଡ଼ୁଛି। କଣ୍ଟ୍ରାକ୍ଟରଙ୍କୁ ଯେଉଁ ପ୍ରକାର କାମ କଲି, ଯେତିକି ଠିକ୍ ସେ ଆଜ୍ଞା କାମ କଲିନି, ତାଙ୍କୁ କହିଲୁ ଯେ ବର୍ତ୍ତମାନ ତୁମେ ୱାଲ୍ଟା ଯେଉଁ ପ୍ରକାର କରିକି ନେଉଛ, ବନ୍ଧ ପାଖାପାଖି ନିଅ, ନା ନାହିଁ ଆମେ ବିଲ ଦୂରକୁ ନେବ। ବିଲ ତାଙ୍କୁ ଛାଡ଼ି ଦିଆଗଲା, ବିଲ ଦୂରକୁ ନେବା ପାଇଁ ମାଟି ପୋତିଲେନି, କିନ୍ତୁ ଏ ପ୍ରକାର ଦୁର୍ଦ୍ଦଶା ଏଠି ଘଟିଲା। ଆଜି କାମ ଭଲ କରୁନାହାନ୍ତି? ନା, କାମ ବର୍ତ୍ତମାନ ଏଠି ଭଲ ହେଇନି। କାହାକୁ ଜଣାଇଛନ୍ତି ଆପଣ? ହଁ, କଣ୍ଟ୍ରାକ୍ଟରଙ୍କୁ ଆମେ ଆଜ୍ଞା ମୁଁ 2 ଥର କହିଛି, ମୁଁ ଏଠି ବିଲବାଲା ମୋର ବର୍ତ୍ତମାନ ତଳି ନଷ୍ଟ ହେଇଛି, ବିଲ ମୁଁ ରହିଥାନ୍ତି, ମୋର ନଷ୍ଟ ସବୁ ପ୍ରକାର ନଷ୍ଟ ହେଲା, 3 ପଟ ତଳି ବି ନଷ୍ଟ ହେଲା, ଯେ ଆଜ୍ଞା ବର୍ତ୍ତମାନ ଓପାଡ଼ୁଥିଲି, ତେଣୁ ସେସବୁ ନଷ୍ଟ ହେଲା। ବର୍ତ୍ତମାନ କଣ୍ଟ୍ରାକ୍ଟର କାମ କରୁଥିଲେ, କାହିଁ ଏ ପ୍ରକାର ଅସୁବିଧା ହେଲା? ଭାଇ, ଆପଣ ଏଠି ବସି ଜଗିଛନ୍ତି ଗ୍ରାମବାସୀ ହିସାବରେ ନା ପ୍ରଶାସନ ତରଫରୁ ଅଛନ୍ତି? ନାଇଁ ନାଇଁ ଆଜ୍ଞା, ଆମେ ଗ୍ରାମବାସୀ। ଟିକେ ଠିକ ହେଉନ, କ'ଣ ଫରେ ପ୍ରଶାସନ ତ ବର୍ତ୍ତମାନ ଆସୁଛନ୍ତି, ବର୍ତ୍ତମାନ ସମସ୍ତେ ଅଛନ୍ତି, ଇରିଗେସନ କଲେକ୍ଟର ବୁଲୁଛନ୍ତି? ଆମେ ମୋଟାମୋଟି ଭାବରେ ଆମେ ପ୍ରଶାସନର ଇରିଗେସନ ଯାଇକି ଇରିଗେସନ ଖୋର୍ଦ୍ଧା ଇରିଗେସନ ଡିପାର୍ଟମେଣ୍ଟର କୌଣସି ବ୍ୟକ୍ତିଙ୍କୁ ଆମେ ଏଠି ଦେଖିବାକୁ ନାହୁଁ। ବର୍ତ୍ତମାନ ଆମେ ଗ୍ରାମବାସୀ ଯେତିକି ସମୟ ଏଠି ବସିଲାଣୁ ବି ବନ୍ଧରେ ଅଛୁ, ଦେଖିବାକୁ ନାହୁଁ। କିନ୍ତୁ ଯଦି ବା କାମ ଏଠି ଠିକ୍ଠାକ୍ ଚାଲିଛି, ବର୍ତ୍ତମାନ ଏଠି ଜଣେ 2 ଜଣ ଲୋକ ଅଛନ୍ତି, ତାଙ୍କ ପାଖରେ ଗୋଟେ ପେଟ୍ରୋଲ ଲାଇଟ୍ ଆଜ୍ଞା, ସେଇ ପେଟ୍ରୋଲ ଲାଇଟ୍ରେ ଯାହା ସିଏ ଘାଇ ଜଗିବେ କି ଯାହା ଆମ ପାଇଁ ସୁରକ୍ଷା ଦେବେ, ସେ ଭୟରେ ଆମେ ବି ଗତ ବର୍ଷ କ'ଣ ଏମିତି ବର୍ଷ ପଡ଼ିକି ବି ହଇରାଣ ହରକତ ଯାହା ହେଉଛି ସାରା ଦୁନିଆ ଜାଣିଛି। ଆମେ ଅଧିକ ଆଜ୍ଞା, ଏଇ ଯେଉଁ ବାଲି ଅଖା, ଏଇ ଯେଉଁ ବରା ଲାଗିଛି, ଆଉ ସବୁ କାମ କିଏ କରିଛି? ଏଇଟା ଆଜ୍ଞା ଇରିଗେସନ୍ କରିଛି, କାହିଁ ଆମେ ଆପଣଙ୍କୁ, ହଁ କିଛି, ହଁ ଡିପାର୍ଟମେଣ୍ଟ ତାର ସେ ଇରିଗେସନ ଖୋର୍ଦ୍ଧା ଇରିଗେସନ ଆଣିକି ଏଇଟା କରିଛି, ଯଦି କରିଛି ଠିକ୍ ଅଛି। କିନ୍ତୁ ଏଇ ଯେଉଁ ରାତିରେ ଲୋକ ଜଗୁଛନ୍ତି, ଜଣେ 2 ଜଣ ଲୋକ ଏଠି ରହିଲେ, ସେମାନେ ପେଟ୍ରୋଲ ଲାଇଟ୍ ଧରିକି କ'ଣଟା ଜଗିବେ, କାହାକୁ ଏଠି ଡାକିବେ? ସେଇ ସବୁରି ମୂଳରେ ଗ୍ରାମବାସୀ, ଯଦି ବା ଗ୍ରାମବାସୀ ସହଯୋଗ ନ କରିବେ, ତୁମେ ଗ୍ରାମବାସୀ ସହଯୋଗ କରିବା ସତ୍ତ୍ୱେ ବି ତୁମେ ତୁମର କେମିତି ପ୍ରଶାସନ କେମିତି ବାଟରେ କ'ଣ କରୁଛ, ଯାହାଫଳରେ କି ଆମେ ପୁଣି ସେଇ ଅବସ୍ଥାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆଉ କ'ଣ ଅସୁବିଧା ସମ୍ମୁଖୀନ? ଅସୁବିଧା ସମ୍ମୁଖୀନ କ'ଣ ଆଜ୍ଞା, ଆମକୁ ଏଠି ପ୍ରାକୃତିକ ଭାବରେ ଗୋଟେ ବନ୍ୟା ସୃଷ୍ଟି କରି ଦିଆଯାଉଛି, ଏଇ ହେଉଛି ଆମ ଇରିଗେସନର ମାନେ ଯେଉଁ କଥା ଭାଇ କହିଲେ, ଯେଉଁଭଳିଆ ବନ୍ୟା ସୃଷ୍ଟି କରିଦିଆଯାଉଛନ୍ତି ଯେଉଁ କଥା କହୁଛନ୍ତି, ସେଠି କେତେ ସତ୍ୟତା ଅଛି ଆପଣଙ୍କ ଅଞ୍ଚଳବାସୀ? ଆଜ୍ଞା, ଗୋଟିଏ କଥା, ଗତଥର ଯେଉଁ ବନ୍ୟା ହେଲା ସେ ଜାଗାରେ ଥିଲା 100 ମିଟର ଦୂରରେ, ସେ ଜାଗାରେ ଥିଲା ନଦୀ ଭିତରକୁ ସ୍ପଲ୍ ଥିଲା, ସେ ଜାଗାରେ ପଥର ପିଚିଙ୍ଗ ହେଇଥିଲା, ସେଠି ମିନିମମ 4 ଫୁଟ ହାଇଟ୍ ଥିଲା ବନ୍ଧ, ସେ ଜାଗାରେ ବନ୍ଧ ଭାଙ୍ଗିବା କଥା ନୁହେଁ ଗାଁ ମୁଣ୍ଡଟା, କିନ୍ତୁ ସେ ଜାଗାରେ ବନ୍ଧ ଭାଙ୍ଗିଲା, ସେଇଟା ପ୍ରାକୃତିକ କହିବା ନା ଆମେ କୃତ୍ରିମ ଘାଇ କହିବା? ପଚାରନ୍ତୁ ଆପଣ ଗ୍ରାମବାସୀମାନଙ୍କୁ, ସମସ୍ତଙ୍କୁ ପଚାରନ୍ତୁ, ମାନେ ସମସ୍ତଙ୍କ ଆଖିରୁ ଯେଉଁଭଳି ଲୁହ ଝରିଛି, ଗାଈ ଗୋରୁ କେତେ ଲୋକଙ୍କର ନିଶ୍ୱାସ, ସେ ଭଗବାନ ନେଇକି ଜଣେ ବଡ଼ ଲୋକ, ସେଇ ପ୍ରଶାସନ ତାଙ୍କ କଥା ବୁଝିବେ, ସେ ଭଗବାନ ବୁଝିବେ, ସେଇ ଯାହା କରିବେ। ଆଉ ଏଥରକ ଆମେ କାହିଁ ଆଉ ରାତିରେ ଜଗିକି ବସିଛୁ? ଯେଉଁଭଳିଆ ହଇରାଣ ଆମେ ହେଇଛୁ, ପିଲା ଛୁଆ ବନ୍ଧୁବାନ୍ଧବ ନେଇକି ଛାଡ଼ିଲୁ, ଗାଈ ଗୋରୁ କେତେ ଭାସିଗଲେ, କେତେ ଆମେ ନେଇକି ଗଲୁ, ସେଇ ଭୟରେ ଆମେ ରାତି ଦିନ ଜଗିକି ବସୁଛୁ। ପ୍ରଶାସନ ତାଙ୍କ କାମ କରୁଛନ୍ତି, କିନ୍ତୁ ପ୍ରଶାସନ ଠିକ୍ ସମୟରେ ଆସିବେ, ଆଗରୁ ସେ କାମ କରିବେନି। ସେଇ କାମ ଯଦି ଆଗରୁ କରିଥାନ୍ତେ, ଏଇଠି ଦେଖୁନାହାନ୍ତି ଆପଣ, ସେପଟେ PW ବନ୍ଧ, ସେପଟ ବନ୍ଧ 20 ଫୁଟ ହାଇଟ୍, କିନ୍ତୁ ଦେଖିଲା ବେଳକୁ ଏପଟେ ଆମର ସବୁବେଳେ ଗଳିଆ ବାଟ କରୁଛନ୍ତି। ଆପଣଙ୍କର ଯେଉଁ କଣାସ ପଟଟା ଅପୋଜିଟ୍ ସାଇଡ଼୍ଟା, ତ ସେପଟ ସାଇଡ଼୍ଟା ହାଇଟ୍ କରି ସବୁବେଳେ ରଖୁଛନ୍ତି, ଚଉଡ଼ା 30 ଫୁଟ ଚଉଡ଼ାରେ ପିଚୁ ରୋଡ଼ କରି ନେଇଛନ୍ତି, ୱାଲ୍ କରିଛନ୍ତି 10 ଫୁଟ ହାଇଟ୍ରେ ଢଳେଇ ୱାଲ୍ କରିଛନ୍ତି, କିନ୍ତୁ ଏପଟେ ଦେଖିଲା ବେଳକୁ 3 ଫୁଟ ୱାଲ୍ ତଳେ ଥୋଇଦେଇକରି ଏପଟେ ସବୁବେଳେ ଗଳିଆ ବାଟ କରୁଛନ୍ତି ନା, ସେପଟେ କିଛି ହେଲା ମାନେ ସାଙ୍ଗେ ସାଙ୍ଗେ ଏପଟକୁ କାଟିଦେବା ବନ୍ଧ। ଯେଉଁ କଥା କହୁଛନ୍ତି ଜଣେ ଭାଇ ଯେଉଁ କହିଲେ, ଆପଣ ତ ଅଭିଜ୍ଞତା ଅଛି, ବହୁତ ଦିନରେ ବନ୍ୟା ବାତ୍ୟା ଦେଖିଥିବେ ଅଞ୍ଚଳରେ ଅଛନ୍ତି, ଏ କଥା ଯେଉଁ କହୁଛନ୍ତି କେତେ କ'ଣ କହୁଛନ୍ତି? ଆଜ୍ଞା ଶୁଣନ୍ତୁ, ଇଏ ବନ୍ଧ ହେଲାଠୁ ମୁଁ ମୂଳରୁ ଅଛି,
ଦୀପେନ୍ଦ୍ର ମହନ୍ତ ତାଙ୍କର ତାଙ୍କର ଆଇନ ଅଲଗା, ଯେଉଁମାନଙ୍କୁ ଠିକା ଦେଇ ଦେଉଛନ୍ତି ସେମାନେ ଠିକରେ କରୁନାହାନ୍ତି। ଶୁଣିଥିଲେ ପ୍ରତିକ୍ରିୟା ଶୁଣିଥିଲେ ଗ୍ରାମବାସୀଙ୍କର, ଯେହେତୁ ପ୍ରଶାସନ ଅନେକ ପଦକ୍ଷେପ ନେଇଛି, ବାଲି ବସ୍ତା ଆଣିକି ବନ୍ଧେଇଛି ଏବଂ ବହ୍ଲାପଟା ଲଗେଇଛି, ଜଗୁଳି ମଧ୍ୟ ଜଗେଇଛି, କିନ୍ତୁ ଗ୍ରାମବାସୀ ମଧ୍ୟ ତାକୁ ଭରସା କରିପାରୁନାହାନ୍ତି। ଗ୍ରାମବାସୀ ମଧ୍ୟ ପାଳିକରି ଜଗୁଛନ୍ତି, ଲାଇଟ୍ ଲଗେଇ ବସିଛନ୍ତି, କାହିଁକିନା ନିମ୍ନମାନର କାମ ହୋଇଛି। ବନ୍ଧର ଦୟା ନଦୀର ଉଭୟ ଯେଉଁ ଦୁଇ ବର୍ଷ ବନ୍ଧ ଅଛି, ଗୋଟେ ବର୍ଷ ବନ୍ଧ ଭଲ କାମ ହୋଇଛି, ଆଉ ଗୋଟେ ବର୍ଷ ବନ୍ଧ ନିମ୍ନମାନର କାମ ହୋଇଛି, ଯେଉଁ ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି। ତେଣୁ ପ୍ରଶାସନ ବି ଦୃଷ୍ଟି ଦିଅନ୍ତୁ, ଆଉ ଲୋକମାନେ ଯେଉଁ ଜଗିକି ବସିଛନ୍ତି ଏହାକୁ ନିହାତି ଗୋଟେ ନିଜ ଗାଁକୁ ସୁରକ୍ଷା ଦୃଷ୍ଟିରୁ ବନ୍ଧକୁ ଜଗିକି ବସିଛନ୍ତି। ପୁରୀ ଜିଲ୍ଲା ପିପିଲିରୁ ଦୁର୍ଗମାଧବ ପରିଡ଼ା।